ମା ତୁ ତ ସବୁଦିନ ମୋତେ ଭଲ ଭଲ ଖାଇବା ସବୁ ବନେଇକି ଦଉଛୁ। ଆଜି ନା ମୁଁ ତୋ ପାଇଁ ତୋର ସବୁଠୁ ଫେଭରାଇଟ୍ ଜିନିଷ ବନେଇଛି। କହିଲୁ ଦେଖିଆ କ'ଣ? ରହ ୱେଟ୍ କର, ମୁଁ ତୋ ପାଇଁ ଆଣିକିରି ଆସୁଛି। ଦେଖିଲୁ କ'ଣ ମୁଁ ତୋ ପାଇଁ ଆଣିଛି? ମୋର ପ୍ରିୟ ଜିନିଷଟା ଆଜି ତୁ କରୁଛୁ, ଯାହା ମୋ ମନ ଆଜି ଭାରି ଖୁସି ହେଇଗଲା। ଚାଖିଲୁ ଦେଖିବା କେମିତି କରିଛି ମୁଁ। ବହୁତ ଭଲ ପାଏ ଦହିବରାକୁ। ଟିକେ ଦହି ଟିକେ ଖା। ବହୁତ ଟେଷ୍ଟି ହେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୁଁ ସବୁଦିନ ନିଜ ହାତରେ କରି ଆଜି ମୋ ଝିଅ ମୋ ପାଇଁ କରିଦେଇଛି।